ଭାବରେ ପୁରା ପରିବାରର ଦୁଃଖ ଗୋଟିଏ ପଟେ ଏବଂ ଯେଉଁଭଳି ଭାବରେ ଗାଁ ମଧ୍ୟ ସ୍ତବ୍ଧ ହୋଇପଡ଼ିଛି, ଆମେ ଆଉ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଇବୁ ଯେ ପ୍ରଧାନ ପରିବାର ଗୋଟିଏ ପରିବାର ନ ପରିବାର କେବଳ ପରିବାରରେ ସୀମିତ ନଥିଲେ, ସତେ ଯେମିତି ସମସ୍ତେ ଏକାକୀ ହୋଇ ରହୁଥିଲେ, ସତେ ଯେମିତି ତାଙ୍କର ପରିବାର ଗୋଟିଏ ହୋଇକି ରହୁଥିଲେ। କ'ଣ କହିବେ ମଉସା ଆଜି? କ'ଣ କହିବି ବାପା, ମୋ ବାପା ମା ଶାସ୍ତ୍ର ଜନ୍ମ କରିଥିଲେ, ଇଏ ମୋର ସାନ ଭଉଣୀ, ଆଉ ମୁଁ କ'ଣ କହିପାରିବି, କିଛି କହିପାରିବିନି ବାପା। ମୋତେ ଏବେ ଅଢ଼େଇ ମାସ ତଳେ ମଇଁଷି ମାରିଥିଲେ, ମୋର ହେଇଥିଲା ଦୁଃଖ ଦେଖିଥିନି ବାପା, ଆଉ କିଛି କହିପାରିବିନି ବାପା। ଶୁଣୁଛନ୍ତି ଆପଣ ଯେ ଯେଉଁଭଳି ଭାବରେ ଏତେ ବଡ଼ ଘଟଣା ଶୁଣିଲା ପରେ ପରିବାରକୁ ସମସ୍ତେ ମଧ୍ୟ ଆସୁଛନ୍ତି ଯେ ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା। ଆପଣ ଆପଣ ଯାଇଥିଲେ ବ୍ରହ୍ମପୁର ଯାଇଥିଲେ? ନାଇଁ ସାର୍, ଇଏ ଦିଗପହଣ୍ଡି ଯାଇଥିଲି। ହଁ ସାର୍। ଗୋଟେ ପରିବାରରେ କାହାକୁ ମୋର ନିଜ ଭାଇ ତ୍ରିପତି ଜଣେ ତାକୁ ହରେଇଲୁ, ଆଉ ଯାହାର ବାହାଘର ହଉଥିଲା ତାର ଆକ୍ଚୁଆଲି ଫାଇନାନ୍ସିଆଲି କିଛି ନ ନାହିଁ, ଜମିବାଡ଼ି ନାହିଁ, ତାର ସ୍ୱାମୀ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବଡ଼ ଝିଅଟି ସର୍ଭିସ୍ କରି ଟିଚରସିପ୍ କରୁଥିଲା, ସେ କିଛି ଘରକୁ ସାହାଯ୍ୟ କରୁଥିଲା। ଦ୍ୱିତୀୟ ଝିଅଟାକୁ ସମସ୍ତେ ଲାଗି ପଡ଼ି ତାକୁ ବାହାଘର କଲୁ, ଆଉ ତୃତୀୟ ଝିଅଟା ବି ଭଲ ପଢ଼ୁଥିଲା ଆଉ କମ୍ପ୍ୟୁଟର ହୁଅନ୍ତା, ସେ ବି ସର୍ଭିସ୍ କରିବା ପାଇଁ ଚାହୁଁଥିଲା, କିନ୍ତୁ ସେ ବି କାଲି ତାର ବେକ ବି କଟିଯାଇଛି। ଆଉ ବଡ଼ ଝିଅ ତାର ଗୋଟେ ପୁଅଟି ଥିଲା, ସିଏ ବି ଚାଲିଛନ୍ତି, ତାଙ୍କର ତିନି ଜଣ ପଳାଇଛନ୍ତି। ତାପରେ ମୋର ତାର ବଡ଼ ଦିଅର ଯେ ବଡ଼ ଦେଢ଼ଶୁର ଯେ ତ୍ରିପତି, ସିଏ ବି ଚାଲିଗଲେ। ତାପରେ ତା ପଡ଼ିଶାର ଆଉ ଗୋଟେ ଦେଢ଼ଶୁରଙ୍କର ଝିଅ ତା ପୁଅ, ସିଏ ବି ଚାଲିଗଲେ। ତାପରେ ଆମ ଦୁଇ ଜଣ କକା ଶ୍ୱଶୁର କକା ହେବେ, ସେ ଦୁଇ ଜଣ ବି ଚାଲିଗଲେ। ଆପଣ ଶୁଣୁଛନ୍ତି ନିବେଦିତା ଯେମିତିକି ମଉସା ଯେମିତି ପ୍ରତିକ୍ରିୟା ରଖୁଛନ୍ତି ଯେ ପୁରା ଗୋଟିଏ ପରିବାର, ଗୋଟିଏ ପରିବାର ଆପଣ ଦେଖୁଛନ୍ତି। ଆମେ ଯେଉଁ ସାହିରେ ରହିଛୁ, ଆପଣଙ୍କୁ ଆଉ କିଛି ଘର ଦେଖାଇବୁ। ଏହି ଘରେ ଯେଉଁଭଳି ଭାବରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଏ ସାହି ଯେଉଁ ଦେଖୁଛନ୍ତି, ଯେଉଁ ଚାରି ପାଞ୍ଚଟି ଘର ଦେଖୁଛନ୍ତି, ଇଏ ହେଉଛନ୍ତି ପୁରା ପ୍ରଧାନ ପରିବାର। ଆଉ ସେହି ପରିବାରର ପ୍ରତ୍ୟେକଟି ଘରର ଗୋଟିଏ ଦୁଇ ଜଣ ସଦସ୍ୟ ସମସ୍ତେ ହରାଇଛନ୍ତି ଏବଂ ପୁରା ପ୍ରଧାନ ପରିବାରରୁ ଯେଉଁଭଳି ଭାବରେ ଏକାଧିକ ସଦସ୍ୟ ମଧ୍ୟ ଆଜି ଆରପାରିକୁ ଚାଲିଯାଇଛନ୍ତି, ଯାହାକୁ ନେଇକି ପୁରା ପରିବେଶ ମଧ୍ୟ ଯେଉଁଭଳି ଭାବରେ ପରିବେଶ ସ୍ତବ୍ଧ ହୋଇସାରିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ କ'ଣ କହିବେ ଆଜ୍ଞା, ଆଜି ଆପଣ ପୁରା ପ୍ରଧାନ ପରିବାର କୁହାଯାଏ ଯେ କାଠ ବିଡ଼ା ସଦୃଶ ରହିଥିଲେ, କିନ୍ତୁ ଆଜି ପୁରା ପୁଞ୍ଜା ଧ୍ୱଂସ ହେଇଗଲା। ପରିବାର ଗୁଡ଼ା ସବୁ ଶୋକାକୁଳ, ଏଇ ପରିବାରର ଜୁଇଁ ମଲେ ମୋର ମାନେ ପୁଅ ମଲେ, ତାଙ୍କ ଜୁଇଁ ମଲେ ଭଞ୍ଜନଗରର, ଏଇଠି ତାଙ୍କର ଝିଅ ଆଉ ତାଙ୍କର ନାତି ମଲେ, ଆଉ ଏମିତି ସେଇଠି ତାଙ୍କର ଦୁଇଟା ଝିଅ ଛୋଟ ପିଲାଟି ମଲା, ଏମିତି ପରିବେଶଟା ପୁରା ଧ୍ୱଂସ ହେଇଗଲା ବୋଲି ଚଳେ। ଘରର ମୁରି ବି ଗୁଡ଼ା ସବୁ ପଳେଇଲେ। ଆପଣ ଯାଇଥିଲେ ବିବାହକୁ ବ୍ରହ୍ମପୁର? ଏଇ ମୋର ଜୁଇଁ ଯାଇଥିଲା, ଯିଏ ଗାଡ଼ିରେ ବସି ମାଡ଼ ହେଇଛି। ବିବାହର ପରିବେଶ କେମିତି ଥିଲା ଆଜ୍ଞା? ଯିଏ ହଁ ପରିବେଶ ଭଲ ଥିଲା, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଭଲ ଥିଲା। ତାପରେ ରାତିରେ କାଳଚକ୍ର 12 ଘଣ୍ଟା ବେଳକୁ ଏସବୁ ଘଟିଛି ଆଉ। ଗାଡ଼ିରେ ଯେଉଁମାନେ ଅଛନ୍ତି, ମୋର ଭାଣିଜୀ ଆଉ ମୋର ଭଣଜା ଜୁଇଁ ଗାଡ଼ିରେ ବସିଥିବା ଲୋକ ସେ ଭିତରେ ବସୁଛନ୍ତି। ନିହାତି ଭାବେ ଯେମିତିକି ଆମେ ପୁରା ପରିବାରକୁ ଯିବା ଯେ ଯେଉଁଭଳି ଭାବରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା, ଯେଉଁ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ପୁରା ପ୍ରଧାନ ପରିବାରଙ୍କ କଥା କହିବା, ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଯେ ସେମାନେ ଗୁରୁତର ଆହତ ହୋଇକି ଯେଉଁଭଳି ଭାବରେ ଘରକୁ ଆସିଛନ୍ତି ଏବଂ ସେହି ସମୟର ଯେଉଁ ଲୋମଟାଙ୍କୁର ଦୃଶ୍ୟ, ଆମେ ସେତକ ପ୍ରତିକ୍ରିୟା ମଧ୍ୟ ନେବା। ଏବଂ ଯେଉଁଭଳି ଭାବରେ କେମିତି ଥିଲା, ଆପଣ ବ୍ରହ୍ମପୁର କେତେବେଳେ ବାହାରିଥିଲେ, ତାପରେ କ'ଣ ଏମିତି ସିଚୁଏସନ୍ ହେଲା, ଆପଣ କ'ଣ ସମ୍ମୁଖୀନ କଲେ? ଆମେ ସବୁ ଖାଇବା ପରେ ପ୍ରାୟ ଗୋଟେ 12 ହେବ, ସେତିକି ସମୟରେ ଆମେ ବାହାରିଲୁ। ବାହାରିବା ପରେ ଦିଗପହଣ୍ଡି ପଞ୍ଜିକରେ ଆମର ସେ ଦାଦା ଜଣେ ଓହ୍ଲେଇଲେ, ଓହ୍ଲେଇବା ପରେ ଆମେ ସେଠୁ ଆଉ ଥରେ ରିଟର୍ନ ହେଲୁ। ତ ଗାଡ଼ି ଆମର ପ୍ରାୟ ଏତେ ସ୍ପିଡ୍ ନାହିଁ, ଗୋଟେ 30 ସ୍ପିଡ୍ ଥିବ, ସେ ପୁରୁଣା ଗାଡ଼ି ସ୍ପିଡ୍ ନାହିଁ ତା'ର। ସେ ଟାଇମ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ତା'ର ଭାରସାମ୍ୟ ହେଲେ, ମୁଁ ଡ୍ରାଇଭର ପଛକା ନେଇକି ବସିଛି। ତ ସିଏ କ'ଣ କରିଛି, ବହୁତ ସ୍ପିଡ଼୍ରେ ଆସିଛି, ସେ ସାପ ଖେଳିଲା ପରି ହେଇକି ଆମର ଏପଟୁ ଆସି ବାଡ଼େଇଛି ଆମ ସାଇଡ଼୍ରେ। ତ ସେଇଠୁ ଗାଡ଼ି ପୁରା ମାଡ଼ ହେଇଛି। ସେ ଭିତରେ ଯେଉଁମାନେ ଥିଲେ ଗାଡ଼ି ମାନେ ଡ୍ରାଇଭର ସାଇଡ଼୍ରେ, ସେମାନେ ପୁରା ଡେଥ୍ ହେଇଯାଇଛନ୍ତି, ଆଉ ବାକି ଏପଟ ସାଇଡ଼୍ରୁ ଆମେ କେତେଜଣ ଥିଲୁ ସେମାନେ ଆମେ ବାହାରି ପାରୁଛୁ। ଆପଣଙ୍କ ଭଉଣୀ
ମୋର ଦାଦା ଶ୍ୱଶୁରଙ୍କ ଝିଅଙ୍କର ବାହାଘର। କେତେ ହସ ଖୁସିରେ ଆସୁଥିଲେ ସେ ସମୟରେ, କେତେ ହସ ଖୁସିରେ, ଆଉ ଯେହେତୁ ବିବାହ କାର୍ଯ୍ୟ ଗୋଟେ ପବିତ୍ର ପବିତ୍ର କାର୍ଯ୍ୟ ଗୋଟେ, ସେଇ ହସ ଖୁସିର ମୁହୂର୍ତ୍ତ କେମିତି ଥିଲା? ଆଉ ମାତ୍ର ଦଶ ମିନିଟ୍ ଭିତରେ ଆପଣ ଗାଁକୁ ପହଞ୍ଚିଥାନ୍ତେ, ଘରକୁ ପହଞ୍ଚିଥାନ୍ତେ। ନାଇଁ, ହସ ଖୁସିରେ ତ ସମସ୍ତେ ଯାଇଥିଲୁ, ହସ ଖୁସିରେ ହିଁ ଫେରୁଥିଲୁ। ସେଇ କଥା ହେଇ ମୁହୂର୍ତ୍ତରେ କ'ଣ ଘଟିଯିବ ଆମେ ଜାଣିନଥିଲୁ, ତ ଏମିତି କ'ଣ ଗୋଟେ ଘଟିଯିବ ତାହା ତ ଆଶା ନଥିଲା, ଆଉ ସେଇଟା ତ ଦୁଃଖର ବିଷୟ। ଇଏ ହେଉଛି ଗୋଟେ ବିଡ଼ମ୍ବନା ଯେ ଯେଉଁଭଳି ଭାବରେ ଏତେ ବଡ଼ ଦୁଃଖର ପାହାଡ଼ ସାମ୍ନାକୁ ଆସିବ, ଆମେ ପ୍ରତିକ୍ରିୟା ନେବା। ଭାଇ ଆପଣ ବି ବସ୍ରେ ଥିଲେ? ନାଇଁ, ମୁଁ ବସ୍ରେ ନଥିଲି, ମୁଁ ଆଗ ଗାଡ଼ିରେ ପଳେଇ ଆସିଥିଲି। ଯେଉଁ ଗାଡ଼ି ବସ୍ରେ ଆସୁଥିଲେ ସେଇଥିରେ ମୋ ବାବା ବି ବସିଥିଲେ, ତାଙ୍କର ବି ଦେହାନ୍ତ ହୋଇଯାଇଛି। ନିହାତି ଭାବେ ଇଏ ପ୍ରତିକ୍ରିୟା ଶୁଣିବା ପରେ ଯେଉଁଭଳି ଭାବରେ ନିଜକୁ ମଧ୍ୟ ଗୋଟେ କଷ୍ଟ ଦେଉଛି ଯେ ପୁଅ ଅଛନ୍ତି ଏବଂ ପୁଅ ଆଗ ଗାଡ଼ିରେ ଆସିଛନ୍ତି, କିନ୍ତୁ ବାପାଙ୍କର ଡେଥ୍ ହୋଇସାରିଛି, ବାପାଙ୍କର ମୃତ୍ୟୁ ହୋଇସାରିଛି, ପୁରା ପ୍ରଧାନ ପରିବାର, ପୁରା ପ୍ରଧାନ ପରିବାର। କେମିତି ବିବାହ କାର୍ଯ୍ୟର ସେ ମୁହୂର୍ତ୍ତ କେମିତି ରହୁଥିଲା, କାହିଁକିନା ସମସ୍ତେ ଏକଜୁଟ ହୋଇକି ରୁହନ୍ତି, ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଝିଅର ବିବାହ ବୋଲେ କେତେ ଖୁସି ମନେଇକି ଆସିଥାନ୍ତି, ସେତେବେଳେ ବାପା କ'ଣ କହୁଥିଲେ ଆସିବା ବେଳେ? ସେଠି ତ ସବୁ ବାହାଘର ଏଇଠୁ ସରିଯାଇଥିଲା, ଝିଅଙ୍କୁ ଛାଡ଼ିବା ପାଇଁ ଯାଇଥିଲେ ସାର୍, ଝିଅକୁ ଛାଡ଼ି ଭୋଜି ଖାଇ ରିଟର୍ନ ହେଇ ଆସୁଥିଲେ ସାର୍, ଆସୁଥିଲେ ଆଉ ହଠାତ୍ ଏମିତି ଗୋଟେ ଅଘଟଣ ଘଟିଗଲା, ଆଉ କେହି କିଛି ଭାବି ବି ନଥିଲେ ଏମିତି ହୋଇଯିବ ବୋଲି। ଆପଣ ଶୁଣୁଛନ୍ତି ଯେ ସମସ୍ତେ ନିର୍ବାକ ହୋଇସାରିଛନ୍ତି, ସମସ୍ତଙ୍କର ଯେଉଁଭଳି ଭାବରେ କଥା କହିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି, ବୁଢ଼ୀ ମାଆଟିଏ କବାଟ କୁଣେ ବସୁଛି, ଏମିତି ଦୁଃଖ ହୁଏ ତ କାହାକୁ ବା ନ ଆସୁ, ମା କ'ଣ କହିବେ? କିଛି କହିପାରିବିନି, କିଛି ମୁଁ ମୋ ଷାଠିଏ କାଳରେ ବୁଢ଼ୀ କିଛି କହିବି। ଏ ବୟସରେ ଏତେ ବଡ଼ ଗୋଟେ ଦୁଃଖ ଶୁଣିବାକୁ ପଡ଼ୁଛି, ନିହାତି ଭାବେ ଶୁଣୁଛନ୍ତି ଯେ ସମସ୍ତଙ୍କ ମନରେ ସେ ଗୋଟିଏ ଛବି ଝଲସୁଛି, ମା କ'ଣ କହିବେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା। କେତେ ହସ ଖୁସି ଥିଲେ ସେତେବେଳେ, ବାହାଘର ହେଉଥିବ, ଆପଣ ମାନଙ୍କର ନାତି ହେଇଥିବ କିମ୍ବା ନାତୁଣୀ ହେଇଥିବେ, ଝିଅ ଝିଆରି ପୁଅ ପୁତୁରା ସବୁ, ଆଉ କାହାକୁ କହିବାକୁ କାନ୍ଦିକିରି ବୋବେଇକିରି କାନ୍ଦି ବହିଛୁ ଆମେ ସବୁ। ଏ ଘରର ମୁରବୀ ଆଉ ତାଙ୍କ ଜୁଇ ଦୁଇ ଜଣ ଏ ଘର ଯାଇଛନ୍ତି, ସେ ଘରରେ ଦୁଇ ଜଣ ଯାଇଛନ୍ତି, ସେ ଘରରେ ଏ ଘରର କିଏ କିଏ ଯାଇଛନ୍ତି? ଏଇ ଘରରେ ତିରୁପତି ପ୍ରଧାନ, ତିରୁପତି ପ୍ରଧାନ ହେଉଛି ଏ ଘରର ମୁରବୀ, ଏଇ ସେ ପଳେଇଲେ, ତାଙ୍କର ଜ୍ୱାଇଁ ସଖ୍ୟ ଜୁଇଁ, ତିରୁପତି ପ୍ରଧାନ ହେଉଛି ମୋ ଜୁଇଁ, ତାଙ୍କ ଜୁଇଁ ମୁଜାଗଡ଼ ସଞ୍ଜୟ ମେଦିନ ରାୟ, ସେ ବି ଜୁଇଁଶଳା ମିଶିକିରି ହୋଲ୍ଡା ପଳେଇଲେ, ଦୁଇ ଜଣ ପଳେଇଲେ। ଏ ଘରୁ ଗୋଟେ ଝିଅ, ତାଙ୍କର ଗୋଟେ ଛୋଟ ନାତି, ଏ ଦୁଇ ଜଣ ପଳେଇଲେ ଏ ଘରୁ। ଏ ଘର ସବୁ ଭାଇଆ ପୁଞ୍ଜା, ହଁ ସେଇଟା ଗୋଟେ ପରିବାରର ଭାଇଆ ପୁଞ୍ଜା।